ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଛୋଟିଆ କିନ୍ତୁ ଉପକାରୀ କଥା ଜଣେଇବି, ଯାହା ଆପଣ କେବେ ବି ଆଗରୁ ଜାଣିନଥିବେ। ଆଜ୍ଞା ହଁ, ବିଷଧର ସାପ କାମୁଡ଼ିଲେ ଜମା ଡରନ୍ତୁନି, ସାଙ୍ଗେ ସାଙ୍ଗେ ଏହି ଉପାୟ ଅବଲମ୍ବନ କରନ୍ତୁ। ତେବେ ଶୁଣନ୍ତୁ, ବିଷଧର ସାପ ବିଷକୁ ନଷ୍ଟ କରିବା ପାଇଁ ସାଙ୍ଗେ ସାଙ୍ଗେ ରୋଗୀକୁ ମଣିଷ ମୂତ୍ର 250 ଗ୍ରାମ ଏକ କାଚ ଗ୍ଲାସରେ ପିଆନ୍ତୁ। ପ୍ରତ୍ୟେକ 1.5 ଘଣ୍ଟାରେ ଥରେ ପିଆଇବା ଦରକାର। ସାପ ବିଷକୁ କାଟିବା ପାଇଁ ଏହା ଏକ ପ୍ରଭାବଶାଳୀ ପ୍ରୟୋଗ, ଏମିତିକି ସେହି ରୋଗୀର ମୂତ୍ର ହେଲେ ବି ଚଳିବ, ନହେଲେ 10-12 ବର୍ଷ ବାଳକର ମୂତ୍ରକୁ 1 ଗ୍ଲାସ ଲେଖା ପିଆଇବେ, ମାତ୍ର ମୂତ୍ର ପରିଷ୍କାର ହୋଇଥିବା ଉଚିତ। ଆଉ ରୋଗୀ ନ ଜାଣିବା ଉଚିତ ଯେ ସେ ମଣିଷ ମୂତ୍ର ପିଉଛି ବୋଲି। 5-7 ଥର ଏମିତି ପିଆଇଲେ ସାପ ବିଷ ଆପଣ ଛାଏଁ ଝଡ଼ିଯିବ। ମନେ ରଖନ୍ତୁ, ରୋଗୀର ବିଷ ଅଛି କି ନାହିଁ ଜାଣିବା ପାଇଁ ତାକୁ ନିମପତ୍ର ଚୋବାଇବାକୁ ଦିଅନ୍ତୁ। ଯଦି ପାଟିକୁ ପିତା ଲାଗିଲା ତେବେ ବିଷ ଝଡ଼ିଯାଇଛି ବୋଲି ଜାଣିବେ। ତାପରେ 8 ଘଣ୍ଟା ରୋଗୀକୁ କିଛି ଖାଇବାକୁ ଦେବେ ନାହିଁ କିମ୍ବା ଶୋଇବାକୁ ଦେବେ ନାହିଁ, କେବଳ ପ୍ରତ୍ୟେକ 2 ଘଣ୍ଟାରେ ଥରେ 100 ଗ୍ରାମ ଗାଈ ଘିଅକୁ ଉଷୁମ କରି ପିଆଇବେ। ତେବେ ଜାଣିଲେ ଦର୍ଶକ ବନ୍ଧୁ, ବିଷଧର ସାପ କାମୁଡ଼ିଲେ ଆପଣ ବ୍ୟସ୍ତ ନ ହୋଇ ଏମିତି କରନ୍ତୁ, ଆଉ ରୋଗୀକୁ ବଞ୍ଚାନ୍ତୁ। ଧନ୍ୟବାଦ। ହେଲ୍ଥ ପାର୍କ।